ଆମେ ପ୍ରତି ଗାଁକୁ ଭେଟୁଛୁ, ଭୋଟରଙ୍କ ମୁଡ୍ ପରଖୁଛୁ, ସ୍ଥିତି ମଧ୍ୟ ପରଖୁଛୁ, କେତେ ବିକାଶ ହୋଇଛି, କେତେ ବିନାଶ। କାରଣ କାହିଁକିନା ବିନାଶର ଅର୍ଥ ଆମେ ଏଥିପାଇଁ କହୁଛୁ, ଫନି ବାତ୍ୟା ପରେ ସରକାରୀ ସହାୟତା ମିଳିଲା ନାହିଁ, ଗାଁକୁ ରାସ୍ତା ଟିକେ ନାହିଁ, ଏପରିକି ପିଇବା ପାଣି ଟିକେ ନାହିଁ, ଏଭଳି ସମସ୍ୟା ଦଳଗଞ୍ଜ ହେଉଛନ୍ତି ପିପିଲିବାସୀ। ତେବେ ଆମେ ବିନାଶ କଥା ନିଶ୍ଚିତ ଭାବରେ କହିପାରିବା, ଆଉ ଅନ୍ୟପଟରେ ମଧ୍ୟ ବିକାଶର କଥା କହିବା, ଯଦି ବିକାଶର ଛିଟା ଟିକେ ପଡ଼ିନାହିଁ, କିନ୍ତୁ ଦୀର୍ଘ ସାତ ଥର ଏ ଅଞ୍ଚଳର ବିଧାୟକ ପଦେ ମହାର୍ତି ହୋଇଛନ୍ତି। ତେବେ ବିକାଶ କେତେ ହୋଇଛି ତାକୁ ନେଇ ଏବେ ଭୋଟରମାନେ, ଜନତାମାନେ, ଏବେ ନେତାମାନଙ୍କୁ ପ୍ରଶ୍ନ କରୁଛନ୍ତି। ଆମେ ଚିତ୍ର ଦେଖାଇବୁ, ଗୋଟେ ଭଉଣୀର ଚିତ୍ର, ଯାହାକି ଆପଣ ବି ଦେଖିଲେ ଆଖିରୁ ଲୁହ ଆସିବ। କାରଣ କାହିଁକିନା ଘର ଭାଙ୍ଗିଗଲା ପରେ ସେ ଅନେକ ଘରେ ଆଶ୍ରୟ ନେଇଛନ୍ତି, କିନ୍ତୁ ସେ ଘର ସୁରକ୍ଷିତ ନୁହେଁ। ଘରର ଚିତ୍ର ଦେଖାଇବାକୁ ଚାହୁଁଛି, ଘରର ଚିତ୍ର ଦେଖିପାରୁଥିବେ, ଇଟା ପଥରରେ ଗଢ଼ାଯାଇଥିବା ଘରଟିଏ, କିନ୍ତୁ ଘରଟିଏ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। କେତେବେଳେ ଯେ କାନ୍ଥ ଓଲଟି ପଡ଼ିବ ଏବଂ କେତେବେଳେ ଘର ଭୁଷୁଡ଼ି ପଡ଼ିବ ତାହା ମଧ୍ୟ କହିହେବ ନାହିଁ, କିନ୍ତୁ ଏହି ଘରେ ଜୀବନକୁ ବଞ୍ଚାଇବା ପାଇଁ, ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଏହି ଘରେ ଆଶ୍ରୟ ନେଇଛନ୍ତି ଏ ଭଉଣୀଙ୍କର ସମ୍ପୂର୍ଣ୍ଣ ଭାବରେ ପରିବାର। କିନ୍ତୁ ଆମେ ଆଲୋଚନା କରିବା, ଭଉଣୀ ଜାଣିବାକୁ ଚାହିଁବି, ଆପଣମାନେ ଯେତେବେଳେ ଫନି ବାତ୍ୟାରେ ଘର କେଉଁଠି ହେଲା, ଘର କେମିତି ଭାଙ୍ଗିଲା, ଏବଂ କେତେଜଣ ଆପଣ ଫ୍ୟାମିଲି ପରିବାର? ପାଞ୍ଚ ଜଣ ଭାଇ ଭଉଣୀ ହେଇକି ଆମେ ପାଞ୍ଚ ଜଣ ମାଆ ମିଶିକି। ବାପା ନାହାନ୍ତି, ବାପା ନାହାନ୍ତି, ମା, ଦି ଭଉଣୀ, ଦି ଭାଇ। ପବନରେ, ମେଘ ପବନରେ, ବାତ୍ୟାରେ ଭାଙ୍ଗିଗଲା। ଆଜବେଷ୍ଟ ଗୋଟିଏ ଘର ଥିଲା, ସବୁ ଭାଙ୍ଗିଗଲା, ଏଇଠି ପରଘରେ ରହିଛୁ। ଏ ଘର ଭଲ ନାହିଁ, ସେ ପବନ ହେଲେ ଉଡ଼ିକି ଭାଙ୍ଗି ଯାଉଛି, ଛୋଟ ଭାଇଟେ, ସେ ଟିକେ ସଜାଡ଼ିଲା ବେଳକୁ ଅସୁବିଧା ହେଉଛି। ସରକାରୀ ସହାୟତା କ'ଣ ପାଇଛନ୍ତି? ନାହିଁ, ସେମିତି କିଛି ନାହିଁ। ହଁ, ସେ ଆସିକି ସେମିତି ସବୁ କୁହନ୍ତି। ନିଶ୍ଚିତ ଭାବରେ ଏ ଥିଲା ସେଇ ଯେଉଁ ଘରେ ଯେଉଁଭଳି ଭାବରେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଘରେ ପଡ଼ି ରହିଥିବା ଭଉଣୀଙ୍କର ପ୍ରତିକ୍ରିୟା, କି ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ଟିକେ ମିଳିନାହିଁ। ଆମେ ଆଲୋଚନା କରିବା ଏବଂ ଭୋଟରଙ୍କ ମୁଡ୍ ପରୀକ୍ଷିବା, ଆମେ ଯେଉଁ ଗାଁରେ ଅଛୁ ସେ ଗାଁର ଭୋଟରଙ୍କର ମଧ୍ୟ ସ୍ଥିତି ପରୀକ୍ଷିବା। ଭାଇ ଜାଣିବାକୁ ଚାହିଁବି, ଆପଣଙ୍କର ଅଞ୍ଚଳରେ ବିକାଶ କ'ଣ ହୋଇଛି? ଆପଣ ବର୍ତ୍ତମାନ ନିର୍ବାଚନ 17 ତାରିଖରେ ଅଛି, ଭୋଟ ଦେବେ, କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ, ଦଳୀୟ ପ୍ରାର୍ଥୀ ନା ଯିଏ ବିକାଶ କରିବ? ଆମେ ଚାହୁଁଛୁ ପରିବର୍ତ୍ତନ ପାଇଁ, ଆମେ ଚାହୁଁଛୁ ପରିବର୍ତ୍ତନ ପାଇଁ। ବିଧାୟକ ମହାରଥୀ ଆସିଲେଣି 32 ବର୍ଷ ହେଲା, ସବୁ କଥା କହୁଛନ୍ତି କିଛି ପହଞ୍ଚୁ ନାହାନ୍ତି, ସବୁ କଥା କହୁଛନ୍ତି କିଛି ଆସୁନି ଆମ ପାଖକୁ। ଆମେ ଚାହୁଁଛୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ ଆମେ। କାହିଁକି ପରିବର୍ତ୍ତନ? କାରଣ କାହିଁକିନା ଆପଣଙ୍କ ଅଞ୍ଚଳରେ ବିକାଶ କ'ଣ ହୋଇଛି? ଆମ ପାଇଁ କିଛି ସୁବିଧା ମିଳୁନାହିଁ, ଆମେ ଯାହାକୁ କହୁଛୁ କିଛି ଦେବା ପାଇଁ ଦେଇପାରୁନାହିଁ, ଆମକୁ ସବୁବେଳେ ଠକୁଛନ୍ତି ସମସ୍ତେ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁଭଳି ଭାବରେ ଭୋଟରଙ୍କ ପ୍ରତିକ୍ରିୟା, ଆମେ ପରିବର୍ତ୍ତନ ଚାହୁଁଛୁ। ଆଉ ବୃଦ୍ଧ ମଉସା ଜଣେ ଅଛନ୍ତି, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଗାଁରେ ବିକାଶ ସବୁ କ'ଣ ହୋଇଛି? ବିକାଶ ଯାହା କହିଦେଇ ଯାଉଛନ୍ତି କିଛି ନାହିଁ, ତା'ର ଏଇଟା କରିବୁ ସେଇଟା କରିବୁ କହିଦେଇ ଯାଉଛନ୍ତି, କିଛି ତା'ର କାମ ନାହିଁ। ତାପରେ ଆଜ୍ଞା, ସେ ଘର ହେଇଟି ଆମର ଘର ଭାଙ୍ଗିଗଲା, ଘର ପୋଡ଼ିଗଲା, କିଛି ଗୋଟେ ଟଙ୍କାଟେ ହେଲେ ମିଳିବାର ନାହିଁ, ଆଉ ତାଙ୍କୁ କ'ଣ କହିବୁ ଆଉ ଏତେ ଦିନରେ। ଆପଣ ଏବେ ଆପଣମାନେ କ'ଣ ଚାହାନ୍ତି ପରିବର୍ତ୍ତନ ସରକାର କରିବା ପାଇଁ? ଆଜ୍ଞା, ଏଇ କିଛି ତ ଫାଇଦା ହେଉନି, ଆମେ ପାଞ୍ଚ ବର୍ଷ ଯେହେତୁ ଏ ଅଞ୍ଚଳରେ ବିକାଶ ଛିଟା ପଡ଼ିନାହିଁ, ଭୋଟରମାନଙ୍କର ପ୍ରତିକ୍ରିୟା, ଆମେ ପରିବର୍ତ୍ତନ ଚାହୁଁଛୁ, କିନ୍ତୁ 17 ତାରିଖ ହିଁ ଜଣାପଡ଼ିପାରିବ। 17 ତାରିଖରେ ଜନତା ଭୋଟ ଦେବେ ଏବଂ କିଏ ପିପିଲିର ଆସନକୁ ମାରି ବସିବ ତାହା ମଧ୍ୟ ଭୋଟରମାନେ ନିର୍ଦ୍ଧାରିତ କରିବେ। କିନ୍ତୁ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ, ଏ ଅଞ୍ଚଳରେ ବିକାଶ ହୋଇନାହିଁ, ଏ ଅଞ୍ଚଳରେ ସରକାରୀ ସହାୟତା 7 ସଫଳ ପାଲିଛି, ଏ ଅଞ୍ଚଳରେ ସରକାର ଯୋଜନା ଏମାନଙ୍କ ପାଇଁ ଯୋଜନା ଦୂରରେ ପାଲିଛି। ତେବେ ଦେଖିବାକୁ ବାକି ରହିଲା କିଏ ପିପିଲିର ବାଜିମାତ କରୁଛି ବା କିଏ ପିପିଲିର ବିଧାୟକ ହେଉଛି। ପିପିଲିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।